वायुर्जमग्नि वरुण शशांक प्रजापतिस्त्वं प्रपितामहश्च नमो नमस्तेस्तु सहस्रकृत्वा पुनश्च भूयोऽपि नमो नमस्ते। प्रभु सर्वशक्तिमान पाखरे अनंत नाम गोटे निवेदन होउछि जे अदिन वर्षा बात्या होबा देश पाई बा जनता मानक पाई शुभंकर रुहे कुआई मध्य अकाले कुहुकश्चैव अकाले जदि कुहुड़ी हुए अकाले वर्धती नदी नई जदि बढ़े अकाले वर्षती बारी जदि वर्षा हुए हत राजा हत प्रजा। ये कथाटा मु आपण मानक डरैया कहूनी गोटे शास्त्रीय कथाटा को कहली। तेणु वर्तमान आम चाषी माने वर्तमान एक प्रकार माने मानसिक दुश्चिंतार अच्छा ये जो अल्प हो बेसी हो ये जो मेघ होउची या द्वारा धान गुड़िक बिलरे नष्ट होउची ताको आनिकिरी घरे अमल करवा बड़ कष्ट। सरकार को निवेदन करुँच सरकार कौन साहाय्य करे से कौन कर्तव्य करिपारती किंतु आमे चाष करूँ अमल करूँ बंचबू से जो आनंद थाए ये दबा नबार से आनंदटा केवे मिलबनी। तापरे ये हूँ आम वर्तमान समस्या इथिपाई केवल परिवेश ही दायी। जो देश में गछ जिते अधिक से देश में गरम सेते कम तो विश्व एकमात्र देश हूँ भारत जो देश में गछ सबुठारु कम एवं उताप ये बेसी। ये कथा मध्य स्पष्ट भाव में वैज्ञानिक माने कही सारे कि वर्तमान शीत दिन बोली आमे टे शांति रहीचे किंतु गरम दिन जो आसो आमर से पुराना कथा मन पड़ आठ माने 8 टिकिया रास्ता हम से भी दरकार किंतु ता सहित जो लक्ष लक्ष गछ को आम हानिले 8 टकिया रास्ता करने से गछटा को प्रथम लगेबार आवश्यक रही। जितिकी गछ काटिले 10 गुण से गछ जो गछ काटिले तार 10 गुण गछ आग लगे सारा पर तापर माने रास्ता निर्माण हवा उचित। ता सहित छोट छोट दुकान बजार को बसी उठीला से परिवार प्रतिपोषण करुले से स्वतंत्र व्यवस्था हवा ये सब कथा बलिया कहूची कारण बलिया हूँ गोटे समाजर हितकारी मु जड़े आध्यात्मिक लोक बोली भावे ताले मु एक कथा कहबी मु आध्यात्मिकता को देखे गोटे समाज संस्कार उपरे समाज संस्कार आध्यात्मिकतार गोटे प्रधान अंग। देखंतु रामंक जीवनी कृष्णंक जीवनी एमानकर जीवनी परिवेश सहित केते जड़ित थिला। जमुनार जल कदम्ब वन
ବା ତାଳ ବନ ଖଜୁରୀ ବନ ଭଗବାନ ରାମଙ୍କର ପଞ୍ଚବଟୀ ଚିତ୍ରକୂଟ ମାନେ ପରିବେଶ ସହିତ এই ଅବତାରମାନଙ୍କର ସମ୍ପର୍କ ଅତି ନିବିଡ଼ ଥିଲା। ଏଭଳିକି ଆପଣମାନେ ଦେଖିବେ ନୃସିଂହଙ୍କର ଆବିର୍ଭାବ ସ୍ଥଳୀ ସୀମାଞ୍ଚଳମ୍ ସେଇଟା ହେଉଛି ମାନେ ସମ୍ପୂର୍ଣ୍ଣ ଚନ୍ଦନର ବଣ ଏବେ ବି ଅଛି କିଛି। ତେବେ ଇଏ ଦେଶର ନାଁ ହେଇଛି ଭାରତ। ଯେଉଁ ଭରତଙ୍କ ନାଁ ଅନୁଯାୟୀ ଭାରତ ହେଇଛି ସେ ଭରତ ଜଙ୍ଗଲକୁ ଯାଇଥିଲେ ତପସ୍ୟା କରିବା ପାଇଁ। ଏ କଥା ଜାଣିଲେ ମଧ୍ୟ କୌଣସି ବ୍ୟକ୍ତି କଥାରେ କହିପାରୁଛନ୍ତି କିନ୍ତୁ କାମରେ ସେତିକି ହେଉନି। କେତେକ ଧର୍ମଯାଜକ ମାନେ ତୁଳସୀକୁ ପୂଜା କର ନାହିଁ। ତୁଳସୀ ଆପଣମାନଙ୍କର କ'ଣ କ୍ଷତି କଲା? ତାକୁ ପୂଜା କରିବନି। ତୁଳସୀ ପୂଜାର ପ୍ରକୃତ ପୂଜା କ'ଣ? ତୁଳସୀ ମୂଳରେ ପାଣି ଦେବା, ସେତିକି ହେଉଛି ତୁଳସୀଙ୍କର ପୂଜା। ଆଉ ଯେଉଁ ପୂଜା ତାକୁ ମନମୁଖୀ ଲୋକ କରୁଛନ୍ତି। ତାମାନେ ତୁଳସୀ ଗଛଟା ଏମିତି ଏକ ଔଷଧୀୟ ଗଛ, ତାକୁ ବଞ୍ଚେଇବା ପାଇଁ ତୁଳସୀ ମୂଳରେ ପାଣି ଦିଅ। ବେଲ ଗଛଟି ଏମିତି ଏକ ଗଛ, ତାକୁ ବଞ୍ଚେଇବା ପାଇଁ ତାର ପତ୍ର ବ୍ୟବହାର କର ବା ଶିବଙ୍କ ଉପରେ ତାକୁ ଲାଗି କର। କିନ୍ତୁ ଆମେ ଆଧ୍ୟାତ୍ମିକ ଲୋକ, ଆମେ ଏମିତି ଜାଣିଛୁ ହେ ତୁଳସୀକି ପୂଜା କର, ସେ ବେଲପତ୍ରକୁ ପୂଜା କର, ଆଗେ ପୂଜା କର। କିନ୍ତୁ ଆମ ଭିତରେ ସେ କଥାକୁ ସୃଷ୍ଟି କରିବା ପାଇଁ ଏସବୁ ପୂଜାର୍ଚ୍ଚନାର ଆରମ୍ଭ ହେଇଛି ଏବଂ ଚାଲିବ ମଧ୍ୟ। ଯେଉଁମାନେ କହୁଛନ୍ତି ଆଜି ନ ବୁଝିଲେ ଦିନେ ମାନେ ବୁଝିବେ। ସେହିପରି ଭାବରେ ବର୍ତ୍ତମାନ ପୃଥିବୀରେ ଗୋଟେ ଧର୍ମ ଯୁଦ୍ଧ ଚାଲିଛି। ଆପଣମାନେ ଜାଣିଥିବେ, ଯେଉଁମାନେ ଲାଇଭ୍ ସବୁଦିନ ଦେଖୁଛନ୍ତି, ମୁଁ ପ୍ରଥମେ କହିଥିଲି ପ୍ରଥମ ଯୁଦ୍ଧଟା ଆରମ୍ଭ ହେବ ଧର୍ମଯୁଦ୍ଧରୁ। ବର୍ତ୍ତମାନ ଧର୍ମଯୁଦ୍ଧ ହିଁ ଚାଲିଛି। ତ ଧର୍ମଯୁଦ୍ଧ ପରେ ଆଉ କେଉଁ ଯୁଦ୍ଧ ହେବ ମୁଁ ସେ କଥା ଚିନ୍ତା କରିନି। କିନ୍ତୁ ବର୍ତ୍ତମାନ ଧର୍ମଯୁଦ୍ଧ କାୟା ବିସ୍ତାର କରି ଚାଲିଛି। ସେଇ ଯେଉଁ ପାଣି ଭିତରେ, ଆକାଶ ମାର୍ଗରେ, ସ୍ଥଳ ଭାଗରେ ଯେଉଁ ସବୁ ହେଉଛି, ଫୁଟୁଛି ବାଣ ଭଳି ବମ୍ ଫୁଟୁଛି କି ଡ୍ରୋନ୍ ଯାଉଛି, ତାଦ୍ୱାରା ପରିବେଶ ବିଷାକ୍ତ ହେଉଛି। ଯେଉଁଦିନ ଜନସାଧାରଣମାନେ ତାଙ୍କ ନେତୃବୃନ୍ଦଙ୍କ ପାଖରେ ହରତାଳ ଆରମ୍ଭ କରିବେ, ଏ ଯୁଦ୍ଧ ବନ୍ଦ କର, ଶାନ୍ତିରେ ବଞ୍ଚିବା ପାଇଁ ଆମକୁ ସହାୟ ହେବ, ସେଇଦିନ ଯୁଦ୍ଧ ହୁଏତ ବନ୍ଦ ହେଇପାରେ। ତେବେ ଯାହା ହଉ, ବର୍ତ୍ତମାନ ଆମେ ଯେଉଁ ପଢ଼ୁଥିଲୁ ତଉ ଶାନ୍ତି, ଅନ୍ତରିକ୍ଷ ଗୁଙ୍ଗୁ ଶାନ୍ତି, ବନସ୍ପତି ଓ ଶାନ୍ତି, ତାକୁ ଖାଲି ଆମେ ପଢ଼ିଲେ କ'ଣ ଶାନ୍ତି ହେଇଯିବ? ବ୍ରାହ୍ମଣମାନେ ଯଜ୍ଞକୁଣ୍ଡରେ ଯଜ୍ଞ ସାରିଲା ପରେ ସେମାନେ ପୂର୍ଣ୍ଣାହୁତି ପର୍ବରେ ସେମାନେ ଏ ମନ୍ତ୍ରଟିକୁ ପଢ଼ନ୍ତି। କାହିଁକି ପଢ଼ନ୍ତି? ସିଏ ପଢ଼ନ୍ତି କିନ୍ତୁ ବୁଝାନ୍ତିନି। ଆଉ ଯଦି ବି ଜଣେ ବ୍ରାହ୍ମଣ କହିବ ମୁଁ ବୁଝେଇବି, ତାକୁ କେହି ଶୁଣିବେନି। ସୀତାଙ୍କୁ ରାବଣ ନେଇଗଲା ଏକଥା କହିଲେ ଯେତିକି ଲୋକ ଶୁଣିବେ, ଦଉ ଶାନ୍ତି କ'ଣ, ଅନ୍ତରିକ୍ଷ ଗଙ୍ଗୁ ଶାନ୍ତି କ'ଣ, ପୃଥିବୀ ଶାନ୍ତି କ'ଣ, ବନସ୍ପତି ଶାନ୍ତି କ'ଣ, ସେ ବିଷୟରେ କ'ଣ ନା ଲୋକ ଯାହାର କହୁଛି ଆଉ କ'ଣ। ପ୍ରତ୍ୟେକ ଜିନିଷର ଗୋଟେ ତତ୍ତ୍ୱ ବି ରହିଛି। ସେମିତି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ବ୍ରାହ୍ମଣମାନଙ୍କ ଉପରେ ସେ କ'ଣ ପାଇଁ ରାଗିଗଲେ ଆମେ ଜାଣିନୁ। ଆମେ ବାଟରେ ଆସୁଛୁ, ସେ ଫୋନ୍ରେ ତାଙ୍କ ବିତର୍କଟାକୁ ଶୁଣିଲୁ।
ସେ ଭାଷା ବ୍ୟବହାର କରୁଛନ୍ତି ଶିକ୍ଷିତ ବ୍ୟକ୍ତି। ସେ ଭାଷାଟି ଶବ୍ଦଟି ହେଉଛି ତମେ କ'ଣ ମୁଣ୍ଡି, କ'ଣ ଆଉ ଭାଷା କିଛି ନାହିଁ? କହିପାରିଥାନ୍ତ ଯଦି ତୁମକୁ ଭାଷା ଜ୍ଞାନ ନାହିଁ, ତାହେଲେ ଆମ ଭଳି ମୂର୍ଖ ଲୋକ ଆପଣମାନଙ୍କୁ ବୁଝେଇ ଦେଉଛି ତମେମାନେ କ'ଣ ହିନ୍ଦୁ ଧର୍ମର ପ୍ରଥମ ଲୋକ, ତମ ପୂର୍ବରୁ କ'ଣ ଧର୍ମ ନଥିଲା ନା ରହିବନି, ଏମିତି କହିପାରିଥାନ୍ତେ। ଇଏ ସବୁ ମୁଣ୍ଡି, ସିଏ କେବେ ମୁଣ୍ଡି, ଏମାନେ କେବେ ତମେ ମୂର୍ଖ। ଏଇ ଭାଷାରେ କ'ଣ ଧର୍ମ ପ୍ରତିଷ୍ଠା ହେବ ନା ନିଜର ମତ ପ୍ରତିଷ୍ଠା ହେବ? ତେଣୁ ଏ କଥା ସହି ହେଉନି କି କହିବି ହେଉନି। ଆଉ କେତେକ କହିଲେ ହିନ୍ଦୁ ଶାସ୍ତ୍ରର କୌଣସି ଗ୍ରନ୍ଥ ନାହିଁ। ହିନ୍ଦୁ ଶାସ୍ତ୍ରର ପ୍ରଥମ ଗ୍ରନ୍ଥ ହେଉଛି ବେଦ। ସନାତନ ଧର୍ମର ଆଗରୁ ଯେଉଁ ଧର୍ମଟି ସୃଷ୍ଟି ହେଇଥିଲା ସେ ହେଉଛି ସାରନା ଧର୍ମ। ଏଟା ହେଉଛି ପ୍ରକୃତିଗତ ଧର୍ମ। ତେଣୁ ନାହିଁ କ'ଣ? ହଁ, ବେଦରୁ ବିଭିନ୍ନ ପ୍ରକାର ହେଇଯାଇଛି ଶାସ୍ତ୍ର, ସେ ତା ବାର୍ତ୍ତାରେ ସେ ଥାଉ। ଆପଣମାନେ ବେଦ ପଢ଼ୁନାହାନ୍ତି, ଆଜି ଗୀତା ବି ପଢ଼ିବେ, ସେଇଟା ବି ବେଦ। ଭାଗବତ ପଢ଼ିଲେ ସେଇଟା ବି ବେଦ। କହିଛନ୍ତି ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି ଭାଗବତ କଥା। ଇଏ ଗୀତା କହିଲେ ବେଦେଷୁ ଯଜ୍ଞେଷୁ ତପସ୍ସୁ ରହିବ। ବେଦକୁ ଛାଡ଼ିକିରି କିଏ ଧର୍ମ ପ୍ରଚାର କରୁଛୁ କି? ଆମେ ତାକୁ ପଢ଼ିନୁ, ବୁଝିନୁ। ଯଦି ଆପଣମାନେ ବୁଝିପାରୁଛନ୍ତି, ଏତେ କଥା ବୁଝିପାରୁଛନ୍ତି, ବ୍ରାହ୍ମଣମାନଙ୍କୁ ଏମିତି ଭାଷା କହିପାରୁଛନ୍ତି, ମୁଣ୍ଡି କହିପାରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଶିକ୍ଷାବିତ୍। ଆପଣମାନେ ନିଜର ଶିକ୍ଷା ସଂସ୍କୃତିକୁ ନେଇ କେଉଁ ଭାଷା ପ୍ରୟୋଗ କରିବେ ଏବଂ ଆମମାନଙ୍କୁ ବୁଝାନ୍ତୁ ସେ ଧର୍ମଟା କେମିତି ହେବା ଉଚିତ। ଆଉ ଗୋଟେ ଧାଡ଼ି ସେଇ ଯୁକ୍ତିରୁ ମୁଁ ଶୁଣିଲି ଯେ ହିନ୍ଦୁ ଗୋଟେ କ'ଣ କହିଲେ, ହିନ୍ଦୁ ଗୋଟେ ଧର୍ମ ନୁହେଁ, ହିନ୍ଦୁ ହେଉଛି ଗୋଟେ ଲାଇଫ୍ ଷ୍ଟାଇଲ୍। ଆଚ୍ଛା, ହିନ୍ଦୁ ଯଦି ଲାଇଫ୍ ଷ୍ଟାଇଲ୍, ଯେଉଁଟା ଇଂରାଜୀରେ କହିଲେ ମହାଶୟ, ଲାଇଫ୍ ଷ୍ଟାଇଲ୍ କ'ଣ ଆଉ ଧର୍ମ କ'ଣ, ଆ ଭିତରେ ତଫାତ୍ କ'ଣ? ତାହେଲେ ସେଇ ହିନ୍ଦୁର ଲାଇଫ୍ ଷ୍ଟାଇଲ୍ଟାକୁ ପରିଷ୍କାର ଭାବରେ ଯଦି ସେ ମହାଶୟଙ୍କ ପାଖରେ ପହଞ୍ଚିବ, ଆମେ ପତ୍ର ଖଣ୍ଡେ ଦେବୁ, ତଥାପି ଆମେ କହୁଛୁ ତାକୁ ପଚାରିବେ ଯେ ଲାଇଫ୍ ଷ୍ଟାଇଲ୍ କ'ଣ? ମୁଁ ସକାଳୁ ଉଠେ, ଲାଇଫ୍ ଷ୍ଟାଇଲ୍ ଏଇଟା। ମୁଁ ଲୁଗା ପିନ୍ଧେ, ଲାଇଫ୍ ଷ୍ଟାଇଲ୍। ମୁଁ ମାଳି ପିନ୍ଧେ, ଲାଇଫ୍ ଷ୍ଟାଇଲ୍। ମୁଁ ଦେବାର୍ଚ୍ଚନ କରେ, ଇଏ ଲାଇଫ୍ ଷ୍ଟାଇଲ୍। ସୂର୍ଯ୍ୟଙ୍କୁ ପାଣି ଅର୍ଘ୍ୟ ଦିଏ, ତ ଇଏ ଲାଇଫ୍ ଷ୍ଟାଇଲ୍ ଆଉ ଧର୍ମ କ'ଣ ଅଲଗା ହେଲା? ଯେଉଁ ଶବ୍ଦ ବ୍ୟବହାର କରୁଛନ୍ତି ଦୟାକରି ସେ ଶବ୍ଦଟାକୁ ନଷ୍ଟ କରନ୍ତୁନି। ତାକୁ ଗୋଟେ ସବୁଗୁଡ଼ାକ ଆମେ କହିବା ବୋଲି, ତର୍କ କରିବା ବୋଲି ସବୁଗୁଡ଼ାକ କାଟିକିରି ଖଣ୍ଡନ କରିବା, ସେଇଟା ଉଚିତ ନୁହେଁ। ତେଣୁ ବର୍ତ୍ତମାନ ଘୋର ଯେଉଁଟା ମହାପୁରୁଷମାନଙ୍କ ଭାଷାରେ ଏଇଟା ଗୋଟେ ଘୋର କଳି ବୋଲି କହନ୍ତି, ମୁଁ ତାକୁ କହୁଛି ଘୋର ଗୋଟେ ଅଡ଼ୁଆ ସମାଜ। ଇଏ ପୁଣି ଶୃଙ୍ଖଳିତ ହେବ। କାଳେ ବସନ୍ତୁ ପର୍ଯ୍ୟନ୍ନ ପୃଥିବୀ ଶସ୍ୟଶାଳିନୀ। ମହାପୁରୁଷମାନଙ୍କର ଏ ବାକ୍ୟ ନିଶ୍ଚୟ ସତ୍ୟ ହେବ। ତେଣୁ ଦୟାକରି ମୁଣ୍ଡି କହୁଥିବା ବ୍ୟକ୍ତି ସେ ମୁଣ୍ଡ ବରଂ କୁହନ୍ତୁ, ମୁଣ୍ଡି କାହିଁ କହୁଛନ୍ତି? ଆଉ ମୁଣ୍ଡ ନ କହିକି ମୁଣ୍ଡି କହିବା, ଷ୍ଟାଇଲ୍କୁ ଆମେ ଧର୍ମ ନ କହିବା, ଆଉ କ'ଣ କହିବା? ଲାଇଫ୍ ଷ୍ଟାଇଲ୍ଟା ଧର୍ମ ନୁହେଁ। ରବିଶଙ୍କରଙ୍କର ଗୋଟେ ଆକ୍ଟ ଅଫ୍ ଲିଭିଂ ବୋଲି ଗୋଟେ ଜୀବନ ଶୈଳୀ ବୋଲି ଗୋଟେ ଯୋଗ ସେ ଶିଖଉଛନ୍ତି, ସେଟା ତାହେଲେ କ'ଣ ସେ? ତେଣୁ ମୋ ମତରେ କେମିତି ଆମେ ବୁଝିବା, କେମିତି ଆମେ ଅନ୍ୟକୁ ବୁଝେଇବା, ସେଥିପ୍ରତି ଟିକେ ଧ୍ୟାନ ଦେବେ ବୋଲି ମୁଁ ସେଇ ମହାଶୟମାନଙ୍କୁ ନିବେଦନ କରୁଛି। ଏବଂ ଆମର
ଜାନୁଆରୀ 2ରୁ 6 ପର୍ଯ୍ୟନ୍ତ ପବିତ୍ର ରବୀନ୍ଦ୍ର ମଣ୍ଡପରେ ଆମ ରାଜଧାନୀରେ 22 ବର୍ଷ ତଳେ ହେଇଥିଲା। ପୁଣି 22 ବର୍ଷ ପରେ ଗୋଟେ ଗୀତା ଆଲୋଚନା ଚକ୍ର ହେବ ସନ୍ଧ୍ୟାରେ। କିନ୍ତୁ ପୂର୍ବାହ୍ନରେ ଦିନେ ଗଣତନ୍ତ୍ର ଉପରେ ହେବ, ଦିନେ ପରିବେଶ ଉପରେ ଦିନେ ହେବ, ଦିନେ ପରିବାର ଉପରେ ହେବ। ତେଣୁ ଆପଣମାନେ ଯେଉଁମାନେ ଯିବେ ସେଠି ତ ରହିବା ପାଇଁ ଘର ନାହିଁ, କି ଆମର ତ ସେଭଳି ବ୍ୟବସ୍ଥା କିଛି ଆମେ କରିପାରିବୁନି। ଯଦି ନିଜର ଭାଇ ବନ୍ଧୁ କୁଟୁମ୍ବ ବା ଅନ୍ୟାନ୍ୟ କେହି ଥିବେ, ଯଦି ଆସିପାରିବେ ଆସିବେ, ଶୁଣିକିରି ଯିବେ। ଆଉ ଆମର ଗୋଟେ ବାୟୁବରୁଣ ଶାନ୍ତି ନାମରେ ଗୋଟେ ଯଜ୍ଞ ଆମର ଆଶ୍ରମର ମୋର ପ୍ରଥମ ସାଧନା ପୀଠ ସୁଦର୍ଶନ ମଠ, ସେ ହେଉଛନ୍ତି ମୋର ପ୍ରଥମ ସାଧନା ପୀଠ। ସେ ଗୋଟେ ଆଦେଶ ମୁଁ ପାଇଛି, ସେଇଟା ମଧ୍ୟ ଆମର 28 ନା 29 ବେଳେ କେଉଁ ତାରିଖରେ ହେବ? ତେଣୁ 28, 29, 30 28, 29 ହେବ। ସେଥିରେ ସମସ୍ତଙ୍କର ଶୁଭ କାମନା କରି ରହୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।